आपण ମାନେ ଜାଣିଛନ୍ତି କି ମାତ୍ର 16 ବର୍ଷର ଜଣେ ଯୋଦ୍ଧା ଯିଏ ଏକାକୀ ମହାଭାରତର ସବୁଠାରୁ ବିପଦପୂର୍ଣ୍ଣ ଯୁଦ୍ଧ ଲଢ଼ିଥିଲେ ସେ ଥିଲେ ଅର୍ଜୁନ ଏବଂ ସୁଭଦ୍ରାଙ୍କ ପୁତ୍ର ଅଭିମନ୍ୟୁ। ସେ ପିଲାଦିନରୁ ବହୁତ ସାହସୀ ଏବଂ ବୀର ଥିଲେ। କୁହାଯାଏ ଯେ ଯେତେବେଳେ ସେ ତାଙ୍କ ମାଙ୍କ ଗର୍ଭରେ ଥିଲେ ଅର୍ଜୁନ ସୁଭଦ୍ରାଙ୍କୁ ଚକ୍ରବ୍ୟୁହକୁ କିଭାବେ ଭାଙ୍ଗି ହେବ ତାହା ବୁଝାଇଥିଲେ, କିନ୍ତୁ ସୁଭଦ୍ରା ମଝିରେ ଶୋଇପଡ଼ିଥିଲେ। ତେଣୁ ଅଭିମନ୍ୟୁ କେବଳ ଚକ୍ରବ୍ୟୁହରେ ପ୍ରବେଶ କରିବା ଶିଖିଥିଲେ, କିନ୍ତୁ ବାହାରକୁ ଆସିବାର ରହସ୍ୟ ଜାଣିପାରିନଥିଲେ। କୁରୁକ୍ଷେତ୍ର ଯୁଦ୍ଧ ସମୟରେ ତ୍ରୟୋଦଶ ଦିନ କୌରବମାନେ ପାଣ୍ଡବମାନଙ୍କୁ ପରାସ୍ତ କରିବା ପାଇଁ ଏକ ଭୟଙ୍କର ଚକ୍ରବ୍ୟୁହ ଗଠନ କରିଥିଲେ। ସେତେବେଳେ ଅର୍ଜୁନ ଯୁଦ୍ଧଭୂମିରେ ନଥିଲେ। ପାଣ୍ଡବ ପକ୍ଷରୁ କୌଣସି ଯୋଦ୍ଧା ଏହି ଚକ୍ରବ୍ୟୁହ ଭାଙ୍ଗି ପାରିନଥିଲେ। କେବଳ 16 ବର୍ଷୀୟ ଅଭିମନ୍ୟୁ ଆଗକୁ ଆସିଥିଲେ। ସେ ଜାଣିଥିଲେ ଯେ ସେ ଏଥିରେ ପ୍ରବେଶ କରିପାରିବେ, କିନ୍ତୁ କିପରି ବାହାରକୁ ଯିବେ ତାହା ଜାଣିନଥିଲେ। ଅଭିମନ୍ୟୁ ଏକାକୀ ଦୁର୍ଯ୍ୟୋଧନ, ଦ୍ରୋଣାଚାର୍ଯ୍ୟ, କର୍ଣ୍ଣ, ଅଶ୍ୱତ୍ଥାମା, କୃପାଚାର୍ଯ୍ୟଙ୍କ ଭଳି ମହାନ ଯୋଦ୍ଧାଙ୍କ ସାମ୍ନା କରିଥିଲେ ଏବଂ ଅନେକ ଯୋଦ୍ଧାଙ୍କୁ ପରାସ୍ତ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲେ। କିନ୍ତୁ ଶେଷରେ କୌରବମାନେ ନିୟମ ଭାଙ୍ଗି ଏକତ୍ରିତ ହୋଇ ଶିଶୁ ଯୋଦ୍ଧାଙ୍କୁ ଆକ୍ରମଣ କରିଥିଲେ। ଅଭିମନ୍ୟୁ ବୀରତ୍ୱର ସହିତ ଲଢ଼ି ଶହୀଦ ହୋଇଥିଲେ। ଅଭିମନ୍ୟୁ ଏବେ ବି ବୀରତ୍ୱ, ସାହସ ଏବଂ ତ୍ୟାଗର ଏକ ଅମର ଉଦାହରଣ ହୋଇ ରହିଛନ୍ତି। ଆଗକୁ ଏମିତି ହିଁ ମହାଭାରତ ଷ୍ଟୋରି ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।